ଆଜ୍ଞା ଆମେ ତ କାଲି ଫେସବୁକ୍ରେ ଦେଖୁ ଯେ ଅର୍ବିଜ ବାହୁଡ଼ା ନେଇକି ଗୋଟେ ଜନଶୁଣାଣି ହେଉଛି କଲ୍ୟାଣ ମଣ୍ଡପରେ ବୋଲି ଆଜି ଆସିଲା ବେଳେ ପବ୍ଲିକ୍ ମିଟିଂ କିଏ ନହୁଛେ ପବ୍ଲିକ୍ ମିଟିଂ ସେ ଅଫିସରମାନଙ୍କର ଗୋଟେ ନାଟକ ଚାଲିଥିଲା ତାମାନେ ସେମାନେ ନିଜେ ଚାହୁଁଛନ୍ ପବ୍ଲିକ୍ ଡକେଇକିରି ହୋ ବନ୍ଦ କରିକି ସେ ମିଟିଂ ଅଧାରୁ ହିଁ ଭଙ୍ଗ କରିଦେଲେ ଆଉ ତାକୁ ଯେତେବେଳେ କ୍ୱେଶ୍ଚନ୍ ପଚରା ଯାଉଛେ ତାକୁ ପଚରା ଗଲା ବେଳେ ସେମାନେ ଉଠି ଉଠି ଗାଡ଼ିମାନଙ୍କୁ ଧରିକି ପଳେଇଗଲେ ଫଟୋ ଘିଚେ ହେଲେ ନାସ୍ତା ଗୋଟେ ଗୋଟେ ବାଟିଦେଲେ ସରକାରକେ ଦେଖେଇଦେବେ ଯେ ଆମେ ବସିଥିଲୁ ପବ୍ଲିକ୍ ସାଙ୍ଗେ ବୋଲି ମେନ୍ ଅସୁବିଧା ଏଇଟା କି ଦେଖୁନାହିଁ ଆମର କହିବାର ଗୋଟେ ଜିନିଷ ଯେନ୍ଟା କହିବା ଲାଗି ଆସିଥିଲୁ ନା କହିପାରିଲୁ ଯେ ଆଜି ଓଭରବ୍ରିଜ୍ ବନବାରରେ ଯେନ୍ ଲେଟ୍ ହେଉଛେ ଇତାର ଆକ୍ଚୁଆଲି ପ୍ରୋସେସିଂ ଭୁଲ କେନୁ ଆରମ୍ଭ ହେଇଛି ମୋର କହ ମାନେ ଗୋଟେ ଏଷ୍ଟିମେଟ୍ଟେ ବିନା ଏଷ୍ଟିମେଟ୍ କମ୍ପ୍ଲିଟ୍ ହେଇକିରି ବିନା ଜମି ଅଧିଗ୍ରହଣ ନା ହେଇକିରି ଗୋଟେ ଏଡ଼କି ବଡ଼ ପ୍ରୋଜେକ୍ଟ କାମ ଷ୍ଟାର୍ଟ ହେଲା କେନ୍ଦ୍ରିକିରି ଆର୍ କାହାର ପ୍ରେସର୍ରେ ମାନେ ଅଫିସରମାନେ ସେତେବେଳେ କାମ ଷ୍ଟାର୍ଟ କରିଦେଲେ ଆଜି ଅଧା ବ୍ରିଜ୍ ହେଇସାରିଲା ନା ଆଉ ଅଧା ବ୍ରିଜ୍ ଲାଗି ଜମି ଅଧିଗ୍ରହଣ ଚାଲିଛେ ଆଉ ଯେଉଁ ନୂଆ ଜିନିଷ ମାନେ ଆଇନ ମାନେ ଶୁଣିବା ଲାଗି ମିଳୁଛି ଆମେ ତ ଶୁଣିଥିଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଲାଗି ହେଲେ ଅଧା ଘର ବନେଇ ସାରିଲା ପରେ ପହିଲା ଆକାଉଣ୍ଟରେ ପଇସା ପଡ଼ୁଛି ଏଇଟା ବି ତ ଟ୍ୟାକ୍ସର ପଇସା ଏଇଟା ବି ଟ୍ୟାକ୍ସର ପଇସା ଟ୍ୟାକ୍ସର ପଇସାରେ ଆଜି ଯେନ୍ କାମ ଲେଟ୍ ହେଲାନ ସେ ଟ୍ୟାକ୍ସ ଲେଟ୍ ପ୍ରୋସେସିଂରେ ଲେଟ୍ ଏଷ୍ଟିମେଟ୍ ହେବା ଲେଟ୍ ପଇସା ବେଶୀ ପଇସା ଲାଗ୍ବା ସେ ପଇସା କିଏ ଦେବା ଏମାନଙ୍କର ଦରମାରୁ ଦେବେ କେଁ ହେ ପବ୍ଲିକ୍ରେ ପଇସା ତ ଲାଗ୍ବା ନା ସେ ଉପରେ ଆଜି ଚର୍ଚ୍ଚା କରବାର୍ ଲାଗି ବି ଯେତେବେଳେ ପବ୍ଲିକ୍ ଆଉଛନ୍ ବୋଲେ ସେମାନେ ଉଠି ଉଠି ପଲେଇ ଯାଉଛନ୍ ଏଇଟା ନାଟକ ନା ଚଲେଇଛନ୍ ଏମାନେ ଓଭରବ୍ରିଜ୍ ଆଜି କରିବେ ପାଞ୍ଚ ବରଷ ବାଦ କରିବେ ପ୍ୟାଣ୍ଟ ଟିକେ ବି ନାଇଁ ଝିଟବା ଲୋକଙ୍କର ଅବସ୍ଥା ଏନ୍ତା ହେଇଗଲାନ ପାଞ୍ଚ ପାଞ୍ଚ ବରଷ ହେଲାନ ବ୍ରିଜ୍ ବନାବାର ମାନେ ଓପନିଂ କରିକିରି ଅଧା ସାରିକିରି ଦୋକାନମାନଙ୍କୁ ଯାଇକିରି ପଚାରୁନ୍ ଆଜି ସବୁ ଘରେ ରୋଡ଼ ସାଇଡ଼୍ର ସବୁ ଘରେ ଗୋଟେ ଦମା ପେସେଣ୍ଟ ହେଇବସିଲେନ ଶ୍ୱାସର ଏଲର୍ଜି ସବୁ ହେଇଗଲାନ ଆଗାମୀ ଦିନ ଓଭରବ୍ରିଜ୍ କମ୍ପ୍ଲିଟ୍ ହେଉନ ମୋତେ ଲାଗୁଛି ଏନୁ ବନେ ବଢ଼େଇଟେ ବଲିଦାନ ଯେନ୍ତା ବ୍ରିଜ୍ ହେଲେ ବୋଲି ପ୍ରୋସେସ୍ ହେଲେ ଆପଣ ଏଇଟା ସମାଧାନ ହେବା ବୋଲି ଦେଖୁନ ଆଜ୍ଞା ପ୍ରୋସେସିଂ ମୂଲରୁ ଅଗର ଜିନିଷ୍କେ ଆମେ ମିଡ଼ିଆ ଭାଇମାନେ ବି ଏକ୍ଟି ମିନିଟ୍କେ ହେ ଗୋଟେ କଥା ପଚାରୁ ଯେ ବିନା ଏଷ୍ଟିମେଟ୍ରେ ବିନା ଜମି ଅଧିଗ୍ରହଣରେ କାମ ଷ୍ଟାର୍ଟ ହେଲା କେମିତି ମୁଇଁ ପହଲା ଶୁଣୁଛେ ଯେ କି ଆଜି ବିନା ଜମି କିଛି ନା ହେଇକିରି ଗୋଟେ ଇଲେକ୍ସନ୍ ଲାଗି ଗୋଟେ ବାଇ ଇଲେକ୍ସନ୍ ଲାଗି ଓଭରବ୍ରିଜ୍କେ ଡିକ୍ଲେୟାର୍ କରି ଦିଆଯାଇଥିଲା ଆଜି ସେଥିର୍ଲାଗି ଆଜି କମ୍ପ୍ଲିଟ୍ ନାଇଁ ହେଇପାର୍ବା ଇଲେକ୍ସନ୍ ସରିଗଲା ଫିର୍ କେନ୍ ପାଞ୍ଚ ବରଷ ପରେ ଇଲେକ୍ସନ୍ ହେଲେ ଫିର୍ ସେ ଓଭରବ୍ରିଜ୍କେ ଉଦ୍ଘାଟନ କରିଥିଲେ।